ବନ୍ଧୁଗଣ, ବ୍ରାହ୍ମଣ ଶୂଦ୍ରମାନଙ୍କୁ ପଢ଼ିବା ପାଇଁ ଦେଉନଥିଲେ, ଏକଥା କାଳେ ଆଗରୁ ପ୍ରଚଳିତ ଥିଲା। କିନ୍ତୁ ଏକ ତଥ୍ୟରୁ ଜଣାପଡ଼େ, ସ୍କୁଲରେ ବ୍ରାହ୍ମଣଠାରୁ ଶୂଦ୍ରମାନେ ଅଧିକ ପଢ଼ୁଥିଲେ। ଏହି ସ୍କୁଲ ମନ୍ଦିର ଭିତରେ ହିଁ ଥିଲା। ପ୍ରସିଦ୍ଧ ଐତିହାସିକ ଧର୍ମପାଲଜୀ ତାଙ୍କ ପୁସ୍ତକ ଦି ବିୟୁଟିଫୁଲ ଟ୍ରିରେ ସର୍ଭେରୁ ଜଣାପଡ଼ିଥିଲା, ଯାହାକି ଫେବୃଆରୀ 1825ରେ ଇଂରେଜମାନେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଜାଣିବା ପାଇଁ ସର୍ଭେ କରିଥିଲେ। ଏହି ସର୍ଭେ ଅନୁସାରେ ମାଡ୍ରାସ ପ୍ରେସିଡେନ୍ସିରେ 30,479 ବ୍ରାହ୍ମଣ ପିଲା ପାଠ ପଢ଼ୁଥିଲେ। ସେଥିରେ ଶୂଦ୍ର ଛାତ୍ରଙ୍କ ସଂଖ୍ୟା 75,324 ଥିଲା। ଏବଂ ଏହି ମନ୍ଦିର ଭିତରେ କୁମ୍ଭାର, ବଢ଼େଇ, ମୋଚି, ଚମାର ତିଆରିବା ପାଇଁ ଶୂଦ୍ରଙ୍କୁ ଶିକ୍ଷା ମିଳୁନଥିଲା। ସେଥିରେ ରାମାୟଣ, ପୁରାଣ, ପଞ୍ଚତନ୍ତ୍ର ଆଦି ପଢ଼ାଯାଉଥିଲା। ଏଥିରେ ସଂସ୍କୃତ ବ୍ୟାକରଣ ଜ୍ଞାନ ବଢ଼ୁଥିଲା। ସମାଜରେ ଆମେ ସବୁ ମିଳିମିଶି ରହୁଥିଲୁ, କିନ୍ତୁ ଇଂରେଜମାନେ ଆସି ହିନ୍ଦୁ ଓ ମୁସଲିମକୁ ଯେପରି ଲଢ଼ାଇ ଲଗାଉଥିଲେ, ସେହିପରି ହିନ୍ଦୁଙ୍କୁ ହଜାର ହଜାର ଜାତିରେ ବାଣ୍ଟି ଦେଇଥିଲେ। ଆଜି ବି ରାଜନୈତିକ କାରଣରୁ ସବୁ ଜାତିକୁ ଉଚ୍ଚ ନୀଚ ପ୍ରଭେଦ ଦେଖି ଆସିଅଛନ୍ତି।